अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मुश्री को कोठी भी रक्षा करी पाले नहीं। जेते बेले पार्टी रे तांको इंसल्ट होतला सेते बेले भी नुआ कि जेते बेले गुंडा तांको गोली मारले सेते बेले भी नुआ पुणी एठी जेते बेले अल्प समय पई ତାଙ୍କ ସେନ୍ସ ଆସିଥିଲା ସେତେବେଳେ ବି ମୁଁ ତାଙ୍କ ପାଖରେ ନଥିଲି। ସେଇ ସମୟରେ ମୁଁ କ'ଣ କରୁଥିଲି ଜାଣିଛ ଯେ ଖାଉଥିଲି ମୁଁ ସେତେବେଳେ ଖାଉଥିଲି। ତୁ ଖାଉନଥିଲୁ ରାଜ, ବରଂ ମିଠିକୁ ଖୁଆଉଥିଲୁ। ତୁ ଭଲ ଭାବରେ ଜାଣିଛୁ ରାଜ, ଏ ଦୁନିଆରେ ସ୍ତ୍ରୀଙ୍କ ପାଇଁ ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ ସେ ହେଉଛି କେବଳ ମିଠି। ଆଉ ସ୍ତ୍ରୀ ଯେତେବେଳେ ଜାଣିବେ ତାଙ୍କ ଅନୁପସ୍ଥିତିରେ ବି ତୁ ମିଠିଙ୍କର ଏମିତି କେୟାର ନେଉଛୁ ସେ ନିଶ୍ଚୟ ଗର୍ବ କରିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଲି। ଡକ୍ଟର କହୁଛନ୍ତି ସ୍ତ୍ରୀର କଣ୍ଡିସନ ବହୁତ କ୍ରିଟିକାଲ ଅଛି, ତା ପାଖରେ ବେଶୀ ସମୟ ନାହିଁ। ତମେ କ'ଣ କହୁଛ ଜାଣିପାରୁଛ ତ, ସ୍ତ୍ରୀଙ୍କର କିଛି ହବନି, କିଛି ହବନି। ସ୍ତ୍ରୀ ତ ନିଜ ପାଇଁ ନିଷ୍ପତ୍ତି ବହୁତ ଆଗରୁ ନେଇସାରିଛି ରାଜ ସାର୍, ହୁଏତ ସେ ଜାଣିଥିଲା ଆଗକୁ ଏଇଆ ହିଁ ହବ। ସିଧା ସିଧା କୁହ ନିହାରିକା, ଶ୍ରୀ କ'ଣ ନିଷ୍ପତ୍ତି ନେଇଥିଲେ, କି ନିଷ୍ପତ୍ତି ନେଇଥିଲେ ଶ୍ରୀ? ସ୍ତ୍ରୀର ଘର ଲୋକ କୁଆଡ଼େ ଗଲେ? ଆସନ୍ତୁ, ଆପଣଙ୍କ ପେପର ରେଡି ହେଇଗଲାଣି। ରୁହନ୍ତୁ ଅଙ୍କଲ। ମଉସା, ମୁଁ ଆପଣଙ୍କୁ କହିଥିଲି ଏ ଚିଠି ଆପଣ ସେତେବେଳେ ଖୋଲିବେ ଯେତେବେଳେ ଆପଣଙ୍କୁ ଲାଗିବ ମୋର ଶେଷ ସମୟ ଆସିଗଲା। ତେଣୁ ଯଦି ଆପଣ ଏ ଚିଠି ପଢ଼ୁଛନ୍ତି ତାର ଅର୍ଥ ଇଏ ମୋର ଶେଷ ସମୟ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ବଞ୍ଚେଇ ରଖିବା ପାଇଁ, ଆପଣ ଅଯଥାରେ ଗୋଟେ ପଇସା ବି ଖର୍ଚ୍ଚ କରିବେନି। ସେ ଟଙ୍କାକୁ ଆପଣ ମୋ ମିଠିର ଭବିଷ୍ୟତ ପାଇଁ ବଞ୍ଚେଇ ରଖିବେ। ମୁଁ ମେସିନ୍ରେ ରହି ବଞ୍ଚିବାକୁ ଚାହିଁନି ମଉସା, ତେଣୁ ପ୍ଲିଜ୍ ମୋତେ ଆପଣ ସେଭଳି କେବେ ବି ରଖିବେନି ପ୍ଲିଜ୍। ଯଦି ଆପଣ ଚାହୁଁଛନ୍ତି ମୋତେ ସବୁଦିନ ପାଇଁ ବଞ୍ଚେଇ ରଖିବେ ତାହେଲେ ମୋର ହାର୍ଟ ଆପଣ ଆଉ କାହାକୁ ଡୋନେଟ୍ କରିଦେବେ। ମୁଁ ମୋର ଅର୍ଗାନ୍ ଡୋନେସନ୍ର ପେପର୍ସ ଏଇ ଚିଠି ସାଙ୍ଗରେ ଯୋଡ଼ି ଦେଉଛି। ମୁଁ ମୋର ମରଣ ଆଉ ଜୀବନ ଦୁଇଟା ଯାକ ଆପଣଙ୍କ ହାତରେ ଦେଇ ଯାଉଛି ମଉସା। ମିଠିକୁ ଆପଣ ମୋ ତରଫରୁ ସରି କହିଦେବେ, ମୁଁ ଜାଣିଛି ମୁଁ ତା ସହିତ ଅନ୍ୟାୟ କରୁଛି, ଏବେ ସିଏ ବୁଝିପାରିବନି, କିନ୍ତୁ ସିଏ ଯେତେବେଳେ ବଡ଼ ହେବ ସେତେବେଳେ ସିଏ ନିଶ୍ଚୟ ବୁଝିପାରିବ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।